ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆଜି ଏ ସୁନ୍ଦର ସୁଯୋଗ ଆଉ ସମୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଏଥିପାଇଁ ବିଶେଷ ପରମେଶ୍ୱର ଗୌରବ ପାଆନ୍ତୁ, ପ୍ରଭୁ ମହିମାନିତ ହୁଅନ୍ତୁ। ଆସନ୍ତୁ ଆମମାନେ ପବିତ୍ର ବାଇବଲର ଗୋଟିଏ ବାକ୍ୟ ମାନେ ପଢିବା, ଯାହା ଲିଖିତ ଅଛି ମାଥ୍ୟୁ ସୁସମାଚାର ତାର 24 ଅଧ୍ୟାୟ 13 ପଦର। ଏହିପରି ଲେଖାଯାଏ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପରମେଶ୍ୱର ଯୀଶୁଖ୍ରୀଷ୍ଟ ନିଜେ ଏଇ ବାଣୀଟି କହିଅଛନ୍ତି ଯେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ସେମାନେ ପରିତ୍ରାଣ ପାଇବେ। ମୋର ପ୍ରିୟମାନେ, ଆଜି ସାରା ପୃଥିବୀରେ ଭୟଙ୍କର ରୂପେ ମହାମାରୀ ଚାଲି ରହୁଅଛି। ସାରା ପୃଥିବୀରେ, ଭାରତର ନୁହେଁ, 200ରୁ ଉର୍ଦ୍ଧ୍ୱ ଦେଶ ମଧ୍ୟରେ ଏହି ମହାମାରୀଟି ଭୟଙ୍କର ଭାବରେ ଚାଲୁଅଛି। ମୋର ପ୍ରିୟମାନେ, ସବୁ ଦେଶ ଗୁଡାକ ଭୟଭୀତ ଅଛି। କିନ୍ତୁ ଯୀଶୁ ଗୋଟେ କଥା କୁହନ୍ତି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ, ସେମାନେ ପରିତ୍ରାଣ ପାଇବେ। ପରିତ୍ରାଣର ଅର୍ଥ, ମୋର ପ୍ରିୟମାନେ, ଉଦ୍ଧାର। ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆମମାନଙ୍କର ଜୀବନ ଉଦ୍ଧାର ହେବାକୁ ପଡିବ। କୌଣସି ଏ ସାଂସାରିକ ରୋଗ ବା ସାଂସାରିକ କୌଣସି ବିଷୟବସ୍ତୁ ପ୍ରତି ଆମେ ଭୟ କରିବା ଆବଶ୍ୟକ ନାହିଁ, କାରଣ ଯୀଶୁ ନିଜେ ଉଦ୍ଧାର କର୍ତ୍ତା ଅଟନ୍ତି। ସେ କହନ୍ତି, ତୁମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର ଆଉ ତୁମେ ଉଦ୍ଧାର ପାଇବ। ମୋର ପ୍ରିୟମାନେ, ବାକ୍ୟ ଏହିପରି ଲେଖାଯାଏ, ଆଉ ତୁମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆମମାନଙ୍କ ଜୀବନରେ ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ପଡିବ। ଆମ ନିଶ୍ୱାସର ଶେଷ ଯାଏ ଆମେ ଧୈର୍ଯ୍ୟ ଧରି ରହିବାକୁ ପଡିବ। ଆଜି ପ୍ରତ୍ୟେକ ପଣ୍ଡିତ, ଧର୍ମଗୁରୁ ସମସ୍ତେ କହୁଅଛନ୍ତି କଣ ବୋଲି ନା, ହିନ୍ଦୁ ସମ୍ପ୍ରଦାୟର ପଣ୍ଡିତ ମାନେ କହୁଛନ୍ତି ଯେ ଆମର ଶାସ୍ତ୍ର ସଫଳ ହେଇଅଛି, ଯେ ଆମର ଶାସ୍ତ୍ରର ଭାବବାଣୀ ସଫଳ ହେଇଅଛି। ଯିହୁଦୀ ମାନଙ୍କର ଧର୍ମଗୁରୁ ରବି, ସେମାନେ ମଧ୍ୟ କହୁଅଛନ୍ତି ଯେ ଆମମାନଙ୍କର ଶାସ୍ତ୍ର ସଫଳ ହେଇଅଛି। ଆଉ ଇସଲାମ ଧର୍ମର ଧର୍ମଗୁରୁ ମାନେ ମଧ୍ୟ କହୁଅଛନ୍ତି ଯେ ଆମର ଶାସ୍ତ୍ର ସଫଳ ହେଇଅଛି, ଆଉ ଏ ମହାମାରୀ ଆମର ଶାସ୍ତ୍ରରୁ ଲେଖା ଯାଇଥିଲା ଯେ କି ଏଇ ଭବିଷ୍ୟତ ବାଣୀ ଗୁଡାକ ସଫଳ ହୁଅଛି। ଆଉ ସେମାନେ କହୁଅଛନ୍ତି ଯେ ଅନ୍ତିମ କାଳ ଉପସ୍ଥିତ, ଶେଷ କାଳ ଉପସ୍ଥିତ। କିନ୍ତୁ ବାଇବଲ କଣ କହେ, ମୋର ପ୍ରିୟ ମାନେ? ବାଇବଲ କହେ, ଯଦି ଆପଣ ମାନେ ପାଠ କରିବେ ମାଥ୍ୟୁ ତାର 24 ଅଧ୍ୟାୟ, ସେ ଜାଗାରେ ଏହିପରି ଲେଖାଯାଏ, ଏ ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେ ସବୁ ଯୁଗାନ୍ତ ନୁହେଁ। ମୋର ପ୍ରିୟମାନେ, ଅନ୍ତିମ କାଳ କାହିଁକି ମନୁଷ୍ୟ ଏ ପୃଥିବୀରେ ଆସିଥାଏ? ମୋର ପ୍ରିୟମାନେ, ବାକ୍ୟ ଏ ପ୍ରକାର ଲେଖାଯାଏ। ବାଇବଲ ଆମମାନଙ୍କୁ କଣ କହେ? ଯୀଶୁ ମଧ୍ୟ ପୂର୍ବରେ ଭବିଷ୍ୟତ ବାଣୀ କରିଥିଲେ ଯେ ଭୟଙ୍କର ଭାବରେ ଦୁର୍ଭିକ୍ଷ ହବ, ମହାମାରୀ ହେବ, ସବୁ ବିଷୟ ହେବ, କିନ୍ତୁ ଏସବୁ ଆଗାମୀ ଜୀବନ ଝୁକି ଆଗମନର ଲକ୍ଷଣ ଅଟେ, କିନ୍ତୁ ଏହା ଅନ୍ତିମ ନୁହେଁ। ମୋର ପ୍ରିୟ, ଯୀଶୁ ଆମମାନଙ୍କର ଜୀବନକୁ ଅନ୍ତ କରିବା ପାଇଁ ଆସିନାହାନ୍ତି। ମୋର ପ୍ରିୟମାନେ, ଭୟ କରନ୍ତୁ ନାହିଁ। ଯୀଶୁ ଆମମାନଙ୍କର ଜୀବନକୁ ଅନନ୍ତ କରିବା ପାଇଁ ଆସିଛନ୍ତି। ହାଲେଲୁୟା! ପ୍ରଭୁ ଆମମାନଙ୍କର ଜୀବନକୁ ଅନନ୍ତ ଜୀବନ ଆଡ଼କୁ ନେଇଯିବା ପାଇଁ ଆସିଅଛନ୍ତି। ସେଥିପାଇଁ ଯୀଶୁ କହିଲେ, ତୁମେ ଧୈର୍ଯ୍ୟ ଧରି ରୁହ, ତୁମେ ପରିତ୍ରାଣ ପାଇବ। ଏସବୁ ଅବଶ୍ୟ ଘଟିବ, କିନ୍ତୁ ତୁମେ ମାନେ ଭୟ କର ନାହିଁ, ଆମ୍ଭେ ତୁମର ସଙ୍ଗେ ସଙ୍ଗେ ଅଛୁ। ଏବ୍ରୀ ପତ୍ରିକା ତାର 13 ଅଧ୍ୟାୟ 5 ପଦରେ ଲେଖାଯାଏ, ଆମେ ତୁମକୁ ତ୍ୟାଗ କରିନାହୁଁ କି ତୁମକୁ ଛାଡୁନାହୁଁ, ଆମେ ତୁମର ସହିତ ଅଛୁ। ମୋର ପ୍ରିୟମାନେ, ବାକ୍ୟ ଲେଖାଯାଏ, ସେହିପରି ମାଥ୍ୟୁ ତାର 28 ଅଧ୍ୟାୟ 20 ପଦରେ ଲେଖାଯାଏ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମ ସହିତ ଅଛି। ଯଦି ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି, ତାହେଲେ ଆମେ ଭୟ କରିବାର ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, କୌଣସି ବିଷୟରେ ଆମେ ଭୟଭୀତ ହେବାର ଆବଶ୍ୟକ ନାହିଁ। ବାଇବଲ ସ୍ପଷ୍ଟ ରୂପେ ଆମମାନଙ୍କୁ କହେ, ଆମଠାରେ କଣ ଅଛି ଆଜି? ଆମମାନଙ୍କ ଠାରେ କୌଣସି ମନୁଷ୍ୟର ଲେଖା ଆମମାନଙ୍କ ଠାରେ ନାହିଁ। ଆମମାନଙ୍କ ଠାରେ କୌଣସି ମନୁଷ୍ୟ କଳ୍ପିତ କାହାଣୀ ଆମମାନଙ୍କ ଠାରେ ନାହିଁ, କିନ୍ତୁ କଣ ଅଛି? ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଆମମାନଙ୍କ ଠାରେ ଅଛି। ଆଉ ଯୋଉ ବାକ୍ୟ କି ଶକ୍ତିଶାଳୀ ବାକ୍ୟ ଅଟେ, ସେ ବାକ୍ୟ ଆମମାନଙ୍କୁ ସୁସ୍ଥ କରିଥାଏ, ସେ ବାକ୍ୟ ଆମମାନଙ୍କୁ ଧୈର୍ଯ୍ୟ ଦେଇଥାଏ, ଆମର ଅସ୍ଥି ମଜାକୁ ତାକତ ଆଣିଥାଏ ମୋର ପ୍ରିୟମାନେ। ସେଥିପାଇଁ କୌଣସି ରୋଗ ବା କୌଣସି ବିଷୟରେ ଭୟଭୀତ ହୁଅନ୍ତୁ ନାହିଁ, କେବଳ ଧୈର୍ଯ୍ୟ ଆବଶ୍ୟକତା ଅଛି। ବାଇବଲ କହେ, ତୁମେ ଧୈର୍ଯ୍ୟ ଧର, ସାହସ ଧର, ଆମ୍ଭେ ତୁମର ସହିତ ଅଛୁ। ବାଇବଲରେ ଆଉ ଗୋଟେ ବାକ୍ୟ ଲେଖାଯାଏ, ଶିଷ୍ୟମାନଙ୍କୁ ଯୀଶୁ ଗୋଟେ କଥା କହୁଅଛନ୍ତି। ଆମେ ପାଠ କରିବା ସେଇ ମାଥ୍ୟୁ ତାର 24 ଅଧ୍ୟାୟ। ଶିଷ୍ୟମାନେ କହୁଅଛନ୍ତି, ହେ ଗୁରୁ, ଏ ଯୁଗାନ୍ତ କେତେବେଳେ ଘଟିବ? କେତେବେଳେ ଏ ସବୁ ବିଷୟ ଘଟଣାଟି ହେବ? ତୁମର ଏ ଆଗମନ କେତେବେଳେ ହେବ? କିନ୍ତୁ ସେମାନେ ଗୋଟିଏ ବିଷୟ ପ୍ରଭୁଙ୍କୁ କହୁଅଛନ୍ତି। ସେ ସମୟରେ ଯୀଶୁ ଏ ଜାଗାରେ ଉତ୍ତର ଦଉଛନ୍ତି 24 ତାର 4 ପଦରେ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। ଏ ଦିନ ଭ୍ରାନ୍ତ କରିବାର ଦିନ ମୋର ପ୍ରିୟ ମାନେ। ଅନେକ ପ୍ରଭୁଙ୍କର ନାମ ନେଇ, ପ୍ରଭୁଙ୍କର ଭବିଷ୍ୟତବାଣୀ ବା ଅନ୍ୟାନ୍ୟ ବିଷୟ ନେଇ ଭୟଭୀତ କରି ଅନ୍ୟ ଲୋକମାନଙ୍କୁ ଭ୍ରାନ୍ତ କରିବେ। କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, କେବଳ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ବାକ୍ୟକୁ ଦୃଢ଼ ରୂପେ ଧରନ୍ତୁ। ଏ ଦିନ ଯେ କି ସମ୍ଭବ ହେଲେ ଅନେକ ଲୋକ ଭ୍ରାନ୍ତରେ ପଡ଼ିବେ। ମୋର ପ୍ରିୟମାନେ, ଏ ମହାମାରୀ ଦ୍ୱାରା ଅନେକ ଲୋକ ଆଜି ନଷ୍ଟ ହେଉଛନ୍ତି। ବଳବାନ ଦେଶ ଗୁଡାକ ଆଜି ହାତ ଟେକି ଦେଉଛନ୍ତି, ଆମେ କିଛି କରିପାରିବୁ ନାହିଁ ବୋଲି। କିନ୍ତୁ ମୋର ପ୍ରିୟମାନେ, ଯୀଶୁ ଆମମାନଙ୍କର ଉଦ୍ଧାରକର୍ତ୍ତା, ଯୀଶୁ ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ସବୁ ବିଷୟରେ ରକ୍ଷା କରିବେ, ସବୁ ବିଷୟରେ ଉଦ୍ଧାର କରିବେ। କେବଳ ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସାହସ ଧରନ୍ତୁ ଆଉ ପ୍ରାର୍ଥନାରେ ଜାଗି ରୁହନ୍ତୁ। କାରଣ ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା ଆମମାନଙ୍କର ଜୀବନରେ ପ୍ରଥମ ବିଷୟ ଅଟେ। ପ୍ରାର୍ଥନା ହିଁ ପ୍ରତ୍ୟେକ ଶିକଳକୁ ଛିଣ୍ଡାଇଥାଏ। ସେଥିପାଇଁ ଏହି ଶେଷ ସମୟରେ ଭ୍ରାନ୍ତ ହୋଇ ଇଆଡ଼େ ସିଆଡ଼େ ଭୟଭୀତ ନ ହୋଇ ପ୍ରାର୍ଥନାରେ ଜାଗି ରୁହନ୍ତୁ। ଆଉ ଦେଖିବେ ନିଶ୍ଚିତ ଏହି ମହାମାରୀ ବନ୍ଦ ହବ। ପ୍ରଭୁ ନିଶ୍ଚିତ ଦ୍ୱାର ଖୋଲିବେ। କାରଣ ପରମେଶ୍ୱର କହନ୍ତି, ଆମେ ଯଦି ଦ୍ୱାର ଖୋଲିବା ତାହେଲେ ବନ୍ଦ କିଏ କରିପାରିବେ ନାହିଁ, ଯଦି ଆମେ ବନ୍ଦ କରିବା ତାହେଲେ ଖୋଲି କିଏ ପାରିବେ ନାହିଁ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୁଁ ଖାଲି ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆପଣମାନେ ସାହସ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। ଏହି ବିଷୟ ପ୍ରଭୁ ଆମମାନଙ୍କୁ ଭରସା ଦେଇଅଛନ୍ତି। ସବୁ ଦୁନିଆର ସବୁ ଶାସ୍ତ୍ର, ସମସ୍ତ ପଣ୍ଡିତ କହୁଅଛନ୍ତି ଯେ ସମାପ୍ତ ହେଇଗଲା, କିନ୍ତୁ ସମାପ୍ତର ଆଶା କେଉଁଠାରେ ଅଛି? କେବଳ ପବିତ୍ର ବାଇବଲ ହିଁ ଆମମାନଙ୍କୁ ଆଶା ଦିଏ, ତୁମେ ଭୟ କର ନାହିଁ, ଆମେ ତୁମର ସହିତ ଅଛୁ। ମୋର ପ୍ରିୟମାନେ, ନିଶ୍ଚିତ ଝଡ଼ ଆସୁ, ତୋଫାନ ଆସୁ, ଯୀଶୁ ଆମମାନଙ୍କର ସହିତ ଅଛନ୍ତି। ସେଦିନ ଭୟଙ୍କର ଝଡ଼ ହେଇଥିଲା, ଶିଷ୍ୟମାନେ ସେଦିନ ଭୁଲି ଯାଇଥିଲେ ଯେ ଯୀଶୁ ଆମମାନଙ୍କର ନୌକାରେ ଅଛନ୍ତି ବୋଲି। ଆଉ ଯେତେବେଳେ ସେମାନେ ତାଙ୍କୁ ଡାକୁଛନ୍ତି, ହେ ଗୁରୁ, ଆମମାନେ ମରିଯାଉଅଛୁ, ଆମମାନଙ୍କୁ ଉଦ୍ଧାର କର, ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଆଉ ସେ ପବନ, ସେଇ ତୋଫାନକୁ ପ୍ରଭୁ ଧମକ ଦେଇ କହିଲେ, ଚୁପ୍ କର। ଆଉ ସେ ପବନ ଆଉ ସେ ତୋଫାନ, ସମୁଦ୍ରର ପ୍ରତ୍ୟେକ ବିଷୟ ଗୁଡାକ ବନ୍ଦ ହେଲା। ମୋର ପ୍ରିୟମାନେ, ସେହିପରି ଆମମାନଙ୍କର ଜୀବନରେ ଯାହା ବି ଏଇ ମହାମାରୀ ଗୋଟେ ତୋଫାନ ପଡ଼େ, କିନ୍ତୁ ଆମେ କଣ କରିବାର ଅଛି? ଆମମାନଙ୍କ ଠାରେ ଥିବା ଯୀଶୁଙ୍କୁ ଆମେ ଉଠାଇବାକୁ ପଡ଼ିବ, ତାଙ୍କୁ ଡାକିବାକୁ ପଡ଼ିବ। ଯିରିମିୟ ଭବିଷ୍ୟତ ବକ୍ତା ପୁସ୍ତକ ତାର 33ର 3 ପଦ ଲେଖାଯାଏ, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ପ୍ରଭୁ ନିଶ୍ଚିତ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଗୀତ ସଂହିତା 50 ତାର 15 ପଦରେ ଲେଖାଯାଏ, ସଙ୍କଟ ଦିନରେ ଆମକୁ ଡାକ ଆଉ ଆମେ ତୁମକୁ ଉତ୍ତର ଦେବା। ପରମେଶ୍ୱର ନିଶ୍ଚିତ ଆମକୁ ଉତ୍ତର ଦେବେ। ଏହି ସଙ୍କଟରେ ପ୍ରଭୁଙ୍କୁ ଡାକିବା, ପ୍ରାର୍ଥନା କରିବା, ଭୟଭୀତ ହେବା ନାହିଁ। ନିଶ୍ଚିତ ପରମେଶ୍ୱର ଆମମାନଙ୍କ ଆଶୀର୍ବାଦ କରିବେ। ଏ ବାକ୍ୟ ଦେଇ ପ୍ରଭୁ ପ୍ରଚୁର ଆପଣମାନଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଯେଉଁମାନେ କି ଭିଡ଼ିଓ ଦେଖୁଅଛନ୍ତି, ହଁ ପରମେଶ୍ୱର, ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ହଁ ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ଦେଶରେ ଭୟଙ୍କର ମହାମାରୀ, ଭାରତ ଆଉ ଅନ୍ୟ ଅନ୍ୟ ଦେଶ ଗୁଡାକରେ ଭୟଙ୍କର ଭାବରେ ମହାମାରୀଟି ଚାଲୁ ରହିଅଛି। କିନ୍ତୁ ପରମେଶ୍ୱର, ଆମେ ତୁମ ନାମରେ ପ୍ରାର୍ଥନା କରୁଅଛୁ। ତୁମେ କହିଅଛ, ମୋ ନାମରେ ତୁମେ ପ୍ରାର୍ଥନା କର ଆଉ ଯୋଉ ବିଷୟ ତୁମେ ପ୍ରାର୍ଥନା କରିବ, ସେଇ ବିଷୟ ତୁମକୁ ଦିଆଯିବ। ଆଜି ଆମେ ତୁମ ନାମରେ ସେ ମହାମାରୀକୁ ଆମେ ଯୀଶୁଙ୍କ ନାମରେ ବନ୍ଦ କରୁଛୁ। ପିତା, ତାର ଜୀବାଣୁ ଗୁଡାକକୁ ଆମେ ଯୀଶୁଙ୍କ ନାମରେ ମାରି ଦେଉଅଛୁ। ତାର ଚେନ୍କୁ ଆମେ ଯୀଶୁଙ୍କ ନାମରେ ଭାଙ୍ଗି ଦେଉଅଛୁ। ତୁମର ପବିତ୍ର ରକ୍ତ ଆମେ ଆମର ଦେଶ ପ୍ରତି, ରାଜ୍ୟ ପ୍ରତି, ପ୍ରତ୍ୟେକ ବ୍ୟକ୍ତି ପ୍ରତି ଆମେ ଚିଠା ଦେଉଛୁ। ତୁମେ ସମସ୍ତଙ୍କୁ ସ୍ପର୍ଶ କର ପ୍ରଭୁ। ତୁମେ ଛୁଇଁଅଛ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଅଛ, ଆମେ ବିଶ୍ୱାସ। ମହିମା ତୁମେ ପାଅ, ଗୌରବ ତୁମେ ପାଅ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।